জয় জয় দিন বন্ধু হে আরত ভঞ্জন তুম নাম ধরি কুটুম্ব পালে রাতি দিন তুমে মোর হত্যা কর্তা হে দৈব বিধাতা তুমে আম বন্ধু সখা হে জগত করতা কুটুম্ব পালুছি মুহি হে মহানন্দরে সকাଳ পাহিলে হଳ নেদি মু বিଲରେ କରିଦିନ ଚାଷ ବେଳେ ଲୋ ହଳୁଆ ଗୀତରେ ହିତାବନ ବାସ କଥା ଲୋ ଶୁଣିଲୁ ବିଲରେ ସାବିତ୍ରୀ ସତ୍ୟବାନ ମୁଁ କହିଥିଲି ଭାଳି ଆଲୋ ମତଦନା ଫୁଲ ମୋର ଘର ମଣି ଆଜି ଭାତ ଆଣିଥିଲ ପହଞ୍ଚି ଗଲୁଣି ଆଲୋ ମୋ ଅଶୋକ ଚଢ଼ି ମୋ ନବନାଗରୀ ଆଜି କିସ ଶୁଣି ବୁଲ କୁହ କୋଲି କରି অতা পরে অতা দেখে হেলানি লো শেষ তথা পুয় মন দেখ হে হেউছি হরত গপ শুনিবু কুহলো মো প্রাণ মিতণী কুহ হে জীবন ধন মামুଙ୍କର কথা শুনিল মনরে মোর ন রহিব দকা কেতে মামু রহিছন্তি দুনিয়ারে তহি ସବୁଠାରୁ ସାଂଘାତିକ ମାମୁକେ ଅଟଇ ମାମୁ ଭଣଜାର କଥା ଶୁଣିବାକୁ ମନ ଜାଣିଥିଲି ଖୋଲି ମତେ କୁହ ଜୀବ ଧନ কলাতে ভারত সংগ্রাম নীলকণ্ঠেশ্বরী যাহা দুর্গাঠু শুনিলে মহাভারতরু কিছু বুঝাউছি ভলে পণ্ডিত সমাজকু যোড়িবেনি কর শঙ্কুনি মামু বিষয় গাউছি এঠার একদিনে দুর্যোধন সভাতে করিলা পিতা ধূতরাষ্ট্রଙ୍କୁ ସେ ପାଖକୁ ଡାକିଲା ଶହେ ଭାଇଙ୍କୁ ସେ ଡାକି ପାଶେ ବସାଇଲା ଗୋଲକ ପୁତ୍ରର ନିନ୍ଦା ହେ ସଭିଙ୍କୁ କହିଲା
ସତୀ ହୋଇଲା ରାଣ୍ଡ ଝିଅ ଗୋଟା ଦିଘା ମୋ ବାପାକୁ କଲା ଗାନ୍ଧାରୀକୁ ପାଶେ ଡାକି ସବୁ ସେ ବୁଝିଲା ଗାନ୍ଧାର ସେ ନବଂଶକୁ ପ୍ରାଣରେ ବୋଇଲା ଆରେ ଅଣ୍ଟା ବିଡ଼ି ଦୁଶାସନ ବାହାରିଲା ଥରେ ସବେ ତ ହୋଇଲା ଯାଇ ହେ ଗାନ୍ଧାର ଦେଶରେ ପିତୃ କାର୍ଯ୍ୟ ହେବ ଭାଇ କହିଛନ୍ତି ମୋରେ କାଳମୂର୍ତ୍ତି ଘରେ ନେଇ ବନ୍ଦୀ କରାଇଲେ ବାହାରୁ କିଳଣି କରି କବାଟ କିଳିଲେ ଆରେ ଦୁର୍ଯ୍ୟୋଧନର କପଟ ନ ପାରିଲେ ଜାଣି ରହିଲେ ଗାନ୍ଧାର ସେନ ସେଠି ଶହେ ପ୍ରାଣୀ শত প্রাণীଙ୍କୁ ସେ ଅନ୍ନ ଦନାଏ କଞ୍ଜିଲା ପାଣି ଏକ ଦନା ପୁଣି ହେ ତାହାଙ୍କୁ ସେ ଦେଲା अभिदेखी दुर्योधन ठारू अन्न पाई कि कला गांधार सेन कुह हे बुझाई गांधार से न बोइला जड़े अन्न खाऊ गोटे होई कूलरे मोर बंशी थाऊ ए अन्न खाई गांधार जीवन रे थिबू मोहतर हाड़ पछा काठी तू करिबू ए पछा काठी रे दान जहा तू डाकिबू ए दान पड़िब निसे मने रखिथिबू अरे कालिया कतरा काल रे हल बुली बुली कोन फटी गल ना कोन धन वंश उड़ाइले मुहजीवी एबे मोर आत्मा परा होइब रे शांति बाप ऋण सुजिबु रे आग पछ चिंती अरे पांडवंकु हराइजी ताई दुर्योधन एबे दुर्योधन वंश हेबरे निधन औ गांधार वंश से छारे टुकी मले आहार पानी से थारे हे किसी न पाइले मन दे शुणुती हाँ हाँ शुणुची तापर कौन है कहबटी जोड़ी भूल बोले मत कहबू
ବଞ୍ଚିଲା ଗାନ୍ଧାର ସେନ ଏକ ପୁତ୍ର ବୋଲି ଏକା ବଞ୍ଚିବାରୁ ନାମ ହେଲା ତା ଶଙ୍କୁନି আগত ভবিষ্যতে হু বহুত জানই শকুনি মামুর কথা শুন মন দেই আলো দিনে দুর্যোধন যে আখড়া তালে গলা শোভা কেতি নামে দাসী পানি ধরি দেলা লুটনি বট মূলরে পরিচা সে করি পরিচা স্রোতরে বর ফল গলা চড়ি ঘুমিয়ে পড়িল না কোন কাই ম চুপচাপ ଶୋଉଛି ପରା ହଉ ଏଇ ବଳଦରାକୁ ଭୋକ ହେଲାଣି ଆଉ ଚାଲି ପାରୁନାହାନ୍ତି ତାଙ୍କୁ ଆଉ ଅଳ୍ପ ସମୟ ପରେ ଘରକୁ ନେଇକି ପଳେଇବା ଟା ସରିଯାଉ ততক্ষণে ସେହି ବର ଫଳ ଦେ ଭାସିଲା ଉପରକୁ ଚାହିଁ ରାଜା ହସିଣ କହିଲା ମୋହର ଯେତେ ଜଗିଦ କେତେ ଶକ୍ତି ହେଲା ଏତେ ବଡ଼ ବଡ଼ ଫଳ ପ୍ରସାରେ ଭାସିଲା ଏହି ଫଳରୁ ଯେ ଏଡ଼େ ବୃକ୍ଷ ଉତ୍ତପତି ଏତେ ବୋଲି ହସି କରି ହେ ଉଠିଲେ ନୃପତି କାଳିଆଟା ବେଶୀ ମୋଟଉଛି ଏ କଥାଟା ଭଲ ଲାଗୁଛି ଆଉ ରାଜା ହସିବାର ଦେଖି ହସି ଦେଲା ଜାତି ନିଆଁ ହସୁ ଦୁର୍ଯ୍ୟୋଧନ ପଚାରିଲା ଆସି ନ କହିଲେ ତୋତେ ଆଜି ମାରିବି ମୁଁ ମାଡ଼ ଟିକି ଟିକି ମାଂସ କାଟି ଭେଦିବି ତୋ ହାଡ଼ ଏହା ଶୁଣି ଦାସୀ କରି ହୋଇ ଗୋସାଇ 8 ଦିନ ପରେ ସେ କଥାଟି କହିବଇ ଏମିତି କଣ୍ଟ 7 ଦିନ ପୂର୍ଣ୍ଣ ହେଲା କାଳମୁଖୀ ଘର ଠାରେ ଦାସୀ ଯେ କାନ୍ଦିଲା କାଳମୁଖୀ ଘରେ କାନ୍ଦ ଶକୁନି ଶୁଣିଲା କେହୁ ମହାତ୍ମାଣୀ କାନ୍ଦୁ ବୋଲି ପଚାରିଲା ଚାଲରେ ଅଦା ବେগে ଛାଡ଼ିବା ସନ୍ଧ୍ୟା ହେଇଯିବ ନହେଲେ ମହାତ୍ମା ପଥର ଘରରେ ଅତରହି ଆଜ ରାତ୍ର ପାହିଲେ ମୁଁ ପ୍ରାଣ ନ ପାଇବି ଦୁର୍ଯ୍ୟୋଧନର ହସ୍ତରେ ପ୍ରାଣ ହରାଇବି ବଟ ବୃକ୍ଷ ମୂଳେ ରାଜା ପରିଚା ଯେ କଲେ ଉପରକୁ ଚାହିଁ ରାଜା ହସି ନଉଥିଲେ ରାଜା ହସିବାରୁ ମୁହିଁ ଦେଲି ହସି ହସ କଥା ନ କହିଲେ ମାରିବ କହୁଛି ଶଙ୍କୁନି ବୋଇଲା ଥାର କଥାକୁ ନ ଡର ସେ କହୁଛି ଶୁଣଲୋ ଏହାର ଉତ୍ତର ବଟ ବୃକ୍ଷ ମୂଳେ ରାଜା ପରିତ୍ରା ବସିଲା ତାହାରି କଥାରେ ବଟ ମଞ୍ଜି ଭାସିଗଲା ବୋଇଲା ଏଇ ମଞ୍ଜିରୁ ଏଡ଼େ ବୃକ୍ଷ ହୋଇ ଏ ମୋହର ପ୍ରସାରେ ଯେ ଭାସିଲା ବାଳଇ
ଦୁର୍ଯ୍ୟୋଧନ ଆଗେ କହ ଏଇ କଥା ଗୋଟି ଶଙ୍କୁନି ତୁ ଶୁଣି ଦାସୀ ତହୁଁ ତଳି ଗଲା ଦୁର୍ଯ୍ୟୋଧନ ଆଗରେ ସେ କୋଲିଣ କହିଲା ବିଜୁଳି ବାପା ହେ ଟିକେ ଏଇଠାରେ ରୁହ ମୋତେ ପରା ଏଇଠାରେ ଲାଗିଲା ସନ୍ଦେହ ଦୁର୍ଯ୍ୟୋଧନ ଆଗେ ଦାସୀ ଯାଇନ କହିଲା ଦାସୀ କଥା ଦୁର୍ଯ୍ୟୋଧନ ସତ କି ଭାବିଲା କିବା ସନ୍ଦେହ କରିଲା କିଏ ବତାଇଛି କିବା ଦାସୀକୁ ମାରିଲା କୁହ ହେ ଝଟତି ଏ ବୁଦ୍ଧି ତୋହର ନୁହେଁ କୁହେ ଦୁର୍ଯ୍ୟୋଧନ କେ ତୋତେ ଏ ବୁଦ୍ଧି ଦେଲା କୁହ ଲୋଭନ ତାହା ନାମ ଖୋଲି କୁହ ବେଗ ମୋ ଆଗରେ ନ କହିଲେ ପ୍ରାଣ ତୋର ଯିବ ମୋ ଖଣ୍ଡାରେ ଦେବ ପଥର ଘରୁ ଆସିଲି ମୁଁ ଶୁଣି ଏହା ଶୁଣି ଦୁର୍ଯ୍ୟୋଧନ ମନେ ବିଚାରିଲା ଯେ କହିଛି ସିଏ ମନ୍ତ୍ରୀ ପଣେ ଯୋଗାଇଲା ଏତେ ବୋଲି ଜଗରକୁ ଦେଲା ସେ ପଠାଇ ନେଇ ଆସ ସେ ଘରେ ଯେ ବଞ୍ଚିନ ଅଛଇ ଡଗର ଯାଇ ଦେଖିଲା ଜଣେ ଅଛି ବସି ରାଜାଙ୍କ ପାଶକୁ ତାକୁ ହେ ଆଣିଲା ଝଟତି ଏ ବିଜୁଳି ବୋଉ ମନ ଦେଇକି ଶୁଣୁଥା କୋଉଠି ଭୁଲ ହେଲେ ମତେ କହୁଥିବୁ সেবা কলে অতি যত্ন করি হে শঙ্কুনি মামু মোর দোষ ক্ষমা কর মোর মন্ত্রী পণে শাড়ি দেলি তুম্ভ শির দুর্যোধন শকুনিକୁ মন্ত্রিত করিলা কিপরি শকুনি পিতা ଋଣ যে ସୁଝିଲା শকুনি বাপা আঙ্গুঠি ନେଇକି ସକଲା କୁହ ହେ ବିଜୁଳି ବାପା ସନ୍ଦେହ ଲାଗିଲା କପଟର ପୋଷା କାଠି ସେଥିରେ କରିଲା ପାଣ୍ଡବେ ହରାଇ ଦୁର୍ଯ୍ୟୋଧନେ ଜିତାଇବ କପଟେ ଛଳାଇ ପୁରୁ ବଳ ସଂହାରିବ ପିତାର ବୈରୀ ଯେଣୁ ଅଟେ ଦୁର୍ଯ୍ୟୋଧନ ପେଟରେ କପଟ ଭରି ମୁଖେ ପରସନ ଏମିତି ବାରୁଣା ମୁହିଁ ମିଶାଇବି ଆଣି ଏ କଥାକୁ ଦୁର୍ଯ୍ୟୋଧନ ମନେ ଭାବେ ପୁଣି ଆରେ ଏ ବିଜୁଳି ମନ ଦେଇ ଶୁଣୁଛୁଟି ବଳଦ ଗୁଡାକ ହାଲିଆ ହେଇଗଲେଣି ପୁରାଣ ଅଧା ହେଇଗଲାଣି ଆଉ ଅଧା ସରିଲେ ଘରକୁ ଯିବା କାନ ଦେଇକି ଶୁଣୁ
ତାଙ୍କ ତୁଲେ ଖେଳିବ ଯେ ପଶା ମହାରାଏ ଏହି ଭଳି ପଶା ଖେଳେ ଦିଣିବୁ ଭଣଜା ଦେଖିବୁ ପାଞ୍ଚ ଭାଇଙ୍କ ହେବ କେଡ଼େ ମଜା ଶଙ୍କୁନି ବୋଇ ଦୁର୍ଯ୍ୟୋଧନେ ଡାକି ଆଣି ପାରୁଣା କଟକ ତୋର ହାତେ ଦେବି ଆଣି ତାହା ଶୁଣି ଦୁର୍ଯ୍ୟୋଧନ ସନମତ କଲା ଯାଅ ମାମୁଁ ଶୁଭ କାର୍ଯ୍ୟ ବିଳମ୍ବ ହୋଇଲା ଏହା ଶୁଣି ନ ଶକୁନି ଗଲାଇଲା ମୁଖ ମନେ ଭାବଇ ରହରେ ହେବି ତୋତେ ଦୁଃଖ ପାଣ୍ଡବଙ୍କ ଦ୍ୱାରା ତୋର ରାଜ୍ୟ ହରାଇବି ଶହେ ଭାଇଙ୍କୁ କପଟେ ତୋର ମରାଇବି ତାହେଲେ ଡେରି ହେଲାଣି ସରିଗଲେ ହାତ କରିବ ଚାଲ ଏତେ ବିଚାରି ଶକୁନି ହୋଇଲା ବାହାର ପ୍ରବେଶ ହୋଇଲା ଯାଇ ବାରୁଣା ନଗର ଯୁଧିଷ୍ଠିର ଦେବଙ୍କୁ ସେ ଦେ ଭେଟିଲା ସଜାଇ ଦକ୍ଷିଣ ଓଳଗି ହୋଇ ଲେଖ ପାଞ୍ଚ ଭାଇ ଶଙ୍କୁନି ବୋଲେ ଯୁଧିଷ୍ଠିର ମୁଁ କରିବି କିସ ମୋର ବଂଶ ଦୁର୍ଯ୍ୟୋଧନ କଲା ସବୁ ନାଥ ସେଇ ହେତୁ ତୁମ ପାଶେ ଆସିଅଛି କହି ଦୁର୍ଯ୍ୟୋଧନ ବଂଶ ନାଥ କରିବଇ ମୁହିଁ କପଟରେ ମନ୍ତ୍ରୀ ପଣେ ରହି ତାର ପାଟ କୁମ୍ଭ ହସେ ତାର ବଂଶ କରିବି ବିନାଶ ସେହି ଘର ଅପମାନୁ ରକ୍ଷା କର ମୋତେ କହୁଅଛି ଶୁଣ ସେହି ମରିବ କେ ମନ୍ତେ ଖେଳିବ ଯେ ଦୁର୍ଯ୍ୟୋଧନ ସଙ୍ଗେ ତୁମ କଥା ତେବେ ଯାଇ ପୂର୍ଣ୍ଣ ହେବ ମୋର ମନ ବାଞ୍ଛା ଏ ସନଙ୍କ କଥା ଶୁଣି ବୋଇଲେ ଯୁଧିଷ୍ଠିର ମୋ ମନକୁ ନ ଆସଇ ତୁମ କଥା ଗୋଟି ସୋଦର ସଙ୍ଗେ ଆମର ଅଟେ କେଉଁ ଖେଳ ଭାଇ ଭାଇରେ କରିବୁ ହେ କାହିଁ ପାଇଁ ଗୋଳ কলি যুগ ভাই কথা কুহে খোলি করি বড় শত্রু হুয়ে এটি রকতর ভাই ভার্য প্রেমে পড়ি ভাই ভাই কুমারই ଆଉ ଧନ ଲୋଭରେ ଭାଇର ତଣ୍ଟି ଚିପି ମାରେ ନହିଲେ ଧାରୁଆ ଅସ୍ତ୍ରେ ତାକୁ ବଧ କରେ ହରିଣ ଠେଙ୍ଗେଣି ଭାଲି ଘୁଷା ଦେ ଶାବଳ ଭାଇ ପାଇଁ ଜମ ସାଜି ହେ ପୁରା ଏତା କାଳ
গোড়াই অন্য মুখে দিয়ে ভাই সন্ত হুই ও ভাই ভাই খেল থানা কচেরি দুয়ারে এই ভଳି ভাই সন্তি এ কଳି যুগরে ତୁମର ତଥାପି ମାମୁଁ ନ ଜଗାଏ ମୋତେ ଏମନ୍ତ କଥା କହି ଯେ ଅଇଲ କେମନ୍ତେ ସହିଲା ଲୋକ ଅଟନ୍ତି ସ୍ୱୟଂ ନାରାୟଣ ସୁଖବନ୍ତ ଲୋକ ଯାଇ ପଡ଼େ ନର୍କେ କୁଣ ମିତ୍ର ବା ହେଉ ସେହୁ ଶତ୍ରୁ ବା ହେଉ କପଟ ନ କରିବ ତା ମୁଖ ଚାହୁଁ ଚାହୁଁ ପରକୁ ମାମୁଣ୍ଡେ ନ କରିବା ଅହଙ୍କାର ହିଂସାବନ୍ତ ଲୋକ ନୁହେଁ ସଂସାରରେ ସାର ଏ ସମସ୍ତ କଥା ଶୁଣି ଶକୁନି ଭାବିଲା ଏ ଠାବକୁ ଆସି ମୋର ବିଫଳ ହୋଇଲା ଫେରିଗଲେ ଦୁର୍ଯ୍ୟୋଧନ ଏ କଥା ଜାଣିବ ମୋର କଥାକୁ ଆଉ ସେ ସତ ନ କରିବ ଶକୁନି ଭୁଲାଇ କୁହେ ଯୁଧିଷ୍ଠିରା ଜନ ତୁମ୍ଭଙ୍କୁ ଦୁର୍ଯ୍ୟୋଧନର ଦେଖିବାକୁ ମନ ଭୀମ ଅର୍ଜୁନ ନକୁଳ ଯୁଧିଷ୍ଠି ସହିତେ ସହଦେବକୁ ଚାହିଁ ନହେ ବୋଲେ ଧର୍ମ ସୁତେ ହ୍ୟାଲୋ ବିଜୁଳି ବାବୁ ଭୋକ ହବନି ତତେ ଗଲେ କଥଳ ଖଣ୍ଡେ ବାଢି ଦବୁ ଖାଇବା ଆଉ କହ କହ ସହ ଦେବ ବିଚାରି ହୋ କିଥ ମାମୁଁ ଆସି କହୁଛନ୍ତି ଏ ବଣ ସନ୍ଦେଶ ସହଦେବ କୁହେ ମାମୁଁ ଜାଣେ କୁଶ ଛନ୍ଦ ଦୁର୍ଯ୍ୟୋଧନ ସଙ୍ଗେ ନେଇ ଲଗାଇବ ତୁଣ୍ଡ ଯୁଧିଷ୍ଠି କହନ୍ତି ମାମୁଁ କରିବେ ଚିକିତ୍ସ ଭାଇ ଡାକୁଛି ନ ଗଲେ କହିବେ ସେ ରୋଷ ଏହା ପରେ ଯୁଧିଷ୍ଠି ଦେ ଶକୁନି ସଙ୍ଗରେ ଭାଇଙ୍କୁ ଧରି ନ ଗଲେ ଦୁର୍ଯ୍ୟୋଧନପୁରୀ ଏଥୁ ଅନନ୍ତରେ କହେ ଦୁର୍ଯ୍ୟୋଧନ ବୀର ଆସ ହେ ଖେଳିବା ପତା ଭାଇ ଯୁଧିଷ୍ଠିର ମୋହର ସଙ୍ଗତେ କେହି ନାହିଁ ସମସରି ତେଣୁ କରି ମୁହିଁ ଚିନ ଯାଏ ପତା ଖେଳି ଶୁଣି ଯୁଧିଷ୍ଠି ବୋଇଲେ ଖେଳି ନ ଜାଣଇ ଶକୁନି ବୋଲେ ମୁଁ ଖେଳ ଦେବୀଟି ବତାଇ
ଥୋଇ ପୋଷା କାଠି ମଟି ଆଣ୍ଟ ହରିଣ ଡାକଇ ଗୋଟି ଗୋଟି କରି ସବୁ ଯୁଧିଷ୍ଠି ହାରିଲେ ଶେଷରେ ଦ୍ରୌପଦୀକୁ ସେ ପିଢ଼ରେ ରଖିଲେ ଦୁର୍ଯ୍ୟୋଧନ ପୋଷା କାଠି ହସ୍ତରେ ଡାକିଲା ମରଦି ପୋଷା କାଠି ପକାଇଲା अरे डाकुंते पड़िला काठी हसे दुर्योधन ଏହା ଦେଖି ପାଞ୍ଚ ଭାଇ ହୋଇଲେ ମୌନ ଶୁଣି ବୋଲେ ଦୁର୍ଯ୍ୟୋଧନ ଆଉ ପିଢ଼ ଆଣ ଯୁଧିଷ୍ଠି ହୋଇଲେ ମୋର ନାହିଁ ଆଉ ଧନ ରୁହ ହେ ବିଜୁଳି ବାପା ଖୋଲି କରି କୁହ ବୁଝିପାରୁ ନାହିଁ ମୋତେ ଲାଗିଲା ସନ୍ଦେହ ଶକୁନି ଭଳିଆ ମାମୁଁ ଏ କଳି ଯୁଗରେ ଅଛନ୍ତି କି ନାହାନ୍ତି ହେ ଖୋଲି କୁହ ମୋରେ ତାହେଲେ ମୁଁ କଳି ଯୁଗର ମାମୁଁ କଥା ତତେ କହୁଛି ମାମୁଁ ଭଣ୍ଡାରେ କେମିତି ଚଳନ୍ତି ଟିକେ ମନ ଦେଇକି ଶୁଣିବୁ ସଜନା ଫୁଲ ମୋ ଡାଳିମ୍ବ ଖସି ଏ ଯୁଗର ମାମୁଁ ଭଣଜା କଥା ଶୁଣ ବସି ଭଣଜାର ଖାଇ ମାମୁଁ ମହାନନ୍ଦରେ ମଉକା ଖୋଜଇ ବସି ତା ଭଉଣୀ ଘରେ ମିଛ ସତ କହି ଝଗଡ଼ାକୁ ସୃଷ୍ଟି କରେ ଭଣଜାକୁ ବତାଇନ ଭିଣୋଇକୁ ମାରେ ଭଉଣୀକୁ ଭୁଲାଇନ ବଂଶ ବୁଡ଼ାଏ ବିଧବା କରି ଭଉଣୀ ଦାଣ୍ଡରେ ବୁଲାଏ ଧନ ଲୋଭେ ଭଣଜାକୁ ଶାବଳ ପକାଇ ଦହକ ବିକଳ କରି ମାମୁଁ ଯେ ମାରଇ ଭଣଜା ବୋହୁର ସଙ୍ଗେ କରଇ ସେ କେଳି ସବୁଠାରୁ ସାଂଘାତିକ ମାମୁଆକୁ କହି କେଶ ଧରି ଆଣ ଚୁରେ ଯାଇ ଆଉ ନିମିତ କେ ବାରୁଣା ଭୁବନେ ଯାଇ ବୁଝା ଦ୍ରୌପଦୀକୁ ଖୋଜେ ଦେହ୍ନେ ମାର୍ଜାରକୁ ବୁଝା ଦ୍ରୌପଦୀର କଥାକୁ ଦୁଶାନ ମାନିଲା କେଶ ଧରି ବଳତ୍କାରେ ଛାଡ଼ି ଆଣିଲା ଆଉ ଦ୍ରୌପଦୀକୁ ଦେଖି ଧନ ଦେହ ଥଇ ବସ୍ତ୍ରକୁ ଲଗ୍ନ କର ଦୁଃଶାସନେ କହି ଶୁଣିଲ ଦୁଃଶାସନ ଯେ ଶୀଘ୍ର ଚଳିଗଲା ଦ୍ରୌପଦୀର ବସ୍ତ୍ରକୁ ସେ ଟାଣିକି ଧରିଲା ଆଉ ବିକଳେ ଦ୍ରୌପଦୀ କାନ୍ଦେ ତୁମରି ବିଧାତା ଏଠୁ ମୋତେ ରକ୍ଷା କର हे धर्म देवता पूर्वर केते दरिद्र ब्राह्मण मुहि पणत कानी केते देई सिंदाई आहे नारायण रक्षा कर आसी मते तुमे न रखिले केहू रखिब जगते ओ ये स्तुति द्रौपदी देवी कले जहू
କାରେ ଥାଇ ହରି ଶୁଣିଲେ କତହୁଁ ଆଉ ସତ୍ୟ ଭାମା ତୁଲେ ହରି ପଶା ଖେଳୁଥିଲେ ରଖିଲୁ ବୋଲି ଶୂନ୍ୟ ଡାକ ଦେଲେ ଛାୟା ମାୟାଙ୍କୁ ପାଖକୁ ଡକାଇ ଆଣିଲ କହିଲେ ଦ୍ରୌପଦୀ ପାଶେ ଯାଅ ଯେ ବହନ ତୁମେ ଦୁଇ ଜଣ ମିଶି ବସ୍ତ୍ର ନେଇ ଯାଅ ଅଧୃତେ ଦ୍ରୌପଦୀ ଅଙ୍ଗେ ବସ୍ତ୍ରକୁ ଦେଖାଅ କୁହ ହେ ରସିକ ରାଜା ଏଠା ବରୁ ମତେ ଛାୟା ମାୟା ନେଇ ବସ୍ତ୍ର ଗଲେ ଯେ ଚୁରିତେ ଦ୍ରୌପଦୀ ନିକଟେ ଅଦୃଶ୍ୟରେ ରହି କରି ପିନ୍ଧାନ୍ତି ବସ୍ତ୍ରକୁ ଦୋଷା ନପାରେ ଓଟାରି ଏହା ପରେ କିସ ହେଲା କୁହ ମତେ ଖୋଲି ୟା ପର ଘଟଣା କିଛି ଜାଣି ନ ପାରିଲି ଆଉ ଏମନ୍ତ ବୋଲି ଶ୍ରୀହରି ଯଉଁ ଆଜ୍ଞା ଦେଲେ ଛାୟା ମାୟା ଗୋପନରେ ବସ୍ତ୍ର ଯୋଗାଇଲେ ପାଦ ଭରା ଦେଇ ଦୂତା ଭିଡ଼େ ବେନି କରେ ଦାନ୍ତ କାମୁଡ଼ିଲ ଓଟା ରହି ଧୀରେ ଧୀରେ ଆଉ ଗୋଟି ଗୋଟି ଦୂତା ତନ ଶାଢ଼ୀକୁ ଖୋଲଇ ଛାୟା ମାୟା ବେନି ଶାଢ଼ୀ ଦିଅନ୍ତି ପିନ୍ଧାଇ ଅଙ୍ଗୁ କୋଟି କୋଟି ବସ୍ତ୍ର ଖସିରେ ପଡ଼ଇ ପର୍ବତ ଆକାର ଉତ ସେ ବସ୍ତ୍ର ଦିଶଇ ଶାଢ଼ୀ ଭିଡ଼ି ଭିଡ଼ି ଦୂତା ନିରାଶ ହୋଇଲା ଦୁର୍ଯ୍ୟୋଧନ ଦେଖି ମୁଖ ହେ ତଳକୁ ପୋତିଲା ଏତିକିରେ ପୁରାଣ ଶେଷ କରିବା କାଳିଆକୁ ଟିକେ ଖର କରିକିରି ଉଡ଼ା ହଉ ତାହେଲେ ଉଡ଼ଉଛି ଶୁଣିଲୁ ବିଜୁଳି ବୋଉ ଶଙ୍କୁନିର ଖେଳ ଏ ଖେଳ ଦୁର୍ଯ୍ୟୋଧନକୁ ହୋଇଲା ଟିକାଳ ଦ୍ରୌପଦୀ ବସ୍ତ୍ର ହରଣ ଏଠି ଶେଷ କଲି କାଲି କାଳି ଯାଇ କଥା କହିବି ଲୋକଲି କିଭଳି ପ୍ରତ୍ୟକ୍ଷ ଦେବୀ ମା କାଳି ଯାଇ ଚିଲିକାରେ ରହି ଭକ୍ତ ମନକୁ ବୁଝଇ ବିପଦେ ଆପଦେ ଦିଏ ଡାକିବ ମାକୁ ଘଣ୍ଟ ଘୋଡ଼ାଇନ ମା ରଖିବ ଲତାକୁ ଏବେ ନା ନେଇ ଗଲେ ସେ ବାଟେ ନାଉରି ମା ଆସି ସରୁ କିଛି ହୁଏ ନା କାହାରି ସେଇ କାଳି ଯାଇ ମା କଥା ମୁଁ କହିବି ବିଜୁଳି ବହୁତ ପାପ ବିନାଶ କରିବି ଗାଏ ସଦା ଶିବ ବେଳ ରତ ରତ ହେଲା ଚାଲ ଘରକୁ ଯିବା ପୁରାଣ ସରିଲା।